ଇଫକୋ ସାର ପରିବହନକୁ ନେଇ ବିବାଦ। ମୁହାଁମୁହିଁ ହେଲେ ଇଫକୋ କାରଖାନା ଓ ପାରାଦୀପ ଟ୍ରକ୍ ମାଲିକ ସଂଘ। ଉଭୟ କମ୍ପାନୀ ଓ ଟ୍ରକ୍ ସଂଘର ବାଦବିବାଦ ମଧ୍ୟରେ ବଳି ପଡୁଛନ୍ତି ଚାଷୀ। ବନ୍ଦର ନଗରୀ ପାରାଦୀପରେ ଥିବା ତିନୋଟି ଟ୍ରକ୍ ମାଲିକ ସଂଘକୁ ନେଇ ଗଠିତ ମିଳିତ ଟ୍ରକ୍ ମାଲିକ ସଂଘର ଦାଦାଗିରିକୁ ନେଇ ସୃଷ୍ଟି ହୋଇଛି ସମସ୍ୟା। ପାରାଦୀପରେ ଥିବା 15ଟି ଛୋଟ ବଡ଼ ଶିଳ୍ପମାନଙ୍କରୁ ମାଲ ପରିବହନ କରୁଥିବା ଟ୍ରକ୍ ମାଲିକ ସଂଘ ଏବେ କିନ୍ତୁ ଚାଷୀଙ୍କ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସାର ପରିବହନରେ ଉପଜାଇଛି ସମସ୍ୟା। ବର୍ତ୍ତମାନ କରୋନା ଯୋଗୁଁ କେନ୍ଦ୍ର ଓ ରାଜ୍ୟ ସରକାର ଆର୍ଥିକ ମାନ୍ଦାବସ୍ଥାରେ ଚାଲିଥିବା ବେଳେ ଚାଷ ଉପରେ ସମସ୍ତଙ୍କର ନଜର ରହିଛି, ଯେଉଁଥିପାଇଁ 14ଟି ରାଜ୍ୟରେ ଶୀଘ୍ର ସାର ପହଞ୍ଚାଇବା ପାଇଁ ଇଫକୋ ସାର କାରଖାନା ପକ୍ଷରୁ ସାର ପ୍ୟାକିଂ ସହିତ ସୁରକ୍ଷିତ ଭାବେ ଧାନ ମଣ୍ଡରେ ସାର ପହଞ୍ଚାଇବା ପାଇଁ ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡକୁ ଦିଆଯାଇଛି ଟେଣ୍ଡର। ମାତ୍ର ଏହାକୁ ପାରାଦୀପରେ ଥିବା ମିଳିତ ଟ୍ରକ୍ ମାଲିକ ସଂଘ ବିରୋଧ କରିବା ସହିତ ସାର ପରିବହନ ହେଉଥିବା କଣ୍ଟେନର ଗାଡ଼ିକୁ ଅଟକାଉଥିବା ଅଭିଯୋଗ ହୋଇଛି। ସେପଟେ ଦୀର୍ଘ ବର୍ଷ ହେଲା ଆମେ ପାରାଦୀପର ବିଭିନ୍ନ କମ୍ପାନୀରେ କାମ କରୁଛୁ। 2008 ଇଫକୋ ସହିତ ହୋଇଥିବା ଚୁକ୍ତି ଅନୁସାରେ ଓଡ଼ିଶା ଭିତରେ ଯେଉଁ ମାଲ ପରିବହନ ହେବ ତାହା ଆମେ କରିବା କଥା। ମାତ୍ର ଇଫକୋ ଚଞ୍ଚକତା କରି ଏହି କାର୍ଯ୍ୟ ଟ୍ରକ୍ ବଦଳରେ କଣ୍ଟେନରରେ ପରିବହନ କରୁଛି, ଯାହାକୁ ଆମେ ବିରୋଧ କରୁଛୁ ବୋଲି ମିଳିତ ଟ୍ରକ୍ ମାଲିକ ସଂଘ ପ୍ରକାଶ କରିଛି। मैं मानता हूं कि जेसीसी इस बात को समझेगी। मैं उनको फिर से रिक्वेस्ट कर रहा हूं, हाथ जोड़ के विनती करता हूं कि ऐसा कार्य न करें। प्रशासन की तरफ से भी हमें पूरा सहयोग प्राप्त है। हमारी जो इफको पारादीप इकाई का जहां तक सवाल है, तो हमारी यूनिट के ऑपरेशंस और हमारे फर्टिलाइजर का प्रोडक्शन और उसको पहुंचाना जो किसानों तक है, तो ये हमारी जिम्मेवारी है। भारत सरकार का आदेश है, वो हमें डिस्ट्रीब्यूट करते हैं, एलोकेट करते हैं कितना फर्टिलाइजर कहाँ पहुँचाना है, और उसे पहुँचाने के लिए जो एक हमारे प्रयास है कि जिससे कि हमारे अन्न का उत्पादन में हमारे देश में कोई कमी ना हो, तो इसके लिए हम निरंतर प्रयास करते रहेंगे। ड्राइवर हेल्पर लक्ष लक्ष लोक ये मैंने ये ट्रक रु चलुँ जमी यही गुड़ा माल सब एमती सब आज आम एसा इफको गला कल पीपीएल रु पल आम कौन ये करूँ एमती अपेक्षा आम जदि से मैंने आमको लोड न देक पारादीप परिवहन से माल को आम ना आम बाध्य स्ट्राइक करूँ जो इफकोर कौन लाभ रही आम भी जापरुन कौ मैंने बड़ अधिकारी सब किए अच्छा आम भी जापरुन पारादीप परिवहन गोटे संस्था जे कि सी पूरा मैंने कह मैंने से पूरा फाइनाल कहते ये आम देपरू ना ट्रक आमर यहाँ ट्रेन आम नबु। ଅନ୍ୟପଟେ ଏହି ଘଟଣାକୁ ଖୋଦ ସ୍ଥାନୀୟ ଚାଷୀମାନେ ମଧ୍ୟ ନିନ୍ଦା କରିଛନ୍ତି। ଚାଷୀଙ୍କ ପାଖରେ ସାର ନ ପହଞ୍ଚିଲେ କରୋନା ଠାରୁ ଏହା ଭୟଙ୍କର ହେବ ବୋଲି ଚାଷୀମାନେ କହିଥିବା ବେଳେ କମ୍ପାନୀରୁ ଖୋଲା ସାର ଆଣି ବ୍ୟାଗିଂ କରିବା ସହିତ କଣ୍ଟେନର ଯୋଗେ ଧାନ ମଣ୍ଡଳ ଷ୍ଟେସନରେ ଲୋଡ୍ କରିବା କାର୍ଯ୍ୟ ଆମକୁ ମିଳିଛି। ଆଉ ଯଦି କଣ୍ଟେନର ପରିବର୍ତ୍ତେ ଟ୍ରକ୍ରେ ପରିବହନ କରାଯାଏ ତେବେ ଅଧିକ ଖର୍ଚ୍ଚ ହେବ, ସେହି ଅଧିକ ଖର୍ଚ୍ଚ ଚାଷୀଙ୍କ ଉପରେ ପଡ଼ିବ। ତେଣୁ ଆମେ ସୁରକ୍ଷିତ ଏବଂ କମ୍ ଖର୍ଚ୍ଚରେ ଚାଷୀଙ୍କ ନିକଟରେ ସାର ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛୁ ବୋଲି ପରିବହନ କାର୍ଯ୍ୟ ପାଇଥିବା ପାରାଦୀପ ପରିବହନ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏଇ ଯେଉଁ କରୋନା ମହାମାରୀରେ ସାର ଯଦି ନ ପହଞ୍ଚିବ ସବୁ ଓଡ଼ିଶା ହାହାକାର, ଚାଷୀ ହାହାକାର, ସମସ୍ତେ ହାହାକାର। କେବଳ ଓଡ଼ିଶା ଚାଷୀ ହଇରାଣ ହେଉଛନ୍ତି, ରାଜ୍ୟ ବି ବାହାର ଚାଷୀ ହଇରାଣ ହେଉଛନ୍ତି। ସାର ଏଇ ଟାଇମ୍ରେ ଯଦି ସାର ଇଫକୋ ନ ଦେବ ମାନେ କ'ଣ ହେବ, ମରୁଡ଼ି ହୋଇଯିବ, ଖାଇବାକୁ ପାଇବନି ଓଡ଼ିଶା। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଅନୁରୋଧ କରୁଛି, ଆପଣ ଫାଇନାଲ କରିକି ଯେଉଁ ବିବାଦ ଅଛି ଫାଇନାଲ କରିକି ସାରଟି ଚାଷୀମାନଙ୍କ ପାଖକୁ ପହଞ୍ଚାଇ ଦିଅନ୍ତୁ। ଇଫକୋର ଯେଉଁ କଷ୍ଟିଂ ଚାପ୍ଟର ଅଛି ପାରାଦୀପରୁ ବିଭିନ୍ନ ରାଜ୍ୟକୁ ଯିବା ପାଇଁ, ସେହି ଭିତରେ ଆଉ ସୁରକ୍ଷିତ ମାନେ କାର୍ଗୋର ସେଫ୍ଟିରୁ ସୁରକ୍ଷାରୁ ନେଇ ଆମେ ସେ ଧାନମଣ୍ଡଳରେ ନେଇ ପହଞ୍ଚାଇ ତାଙ୍କୁ କାମ କରୁଛୁ। ତେଣୁକରି ଜେସିସି ଯେଉଁ ଆମ ଆବାଦରେ ଅଭିଯୋଗ କରୁଛି ଏହା ଏକ ଭିତ୍ତିହୀନ, ତାଙ୍କର କିଛି ଏଥିରେ ଆବଶ୍ୟକତା ନାହିଁ। ସେ ଅଯଥା ଗୋଟେ କଳହ ସୃଷ୍ଟି କରି ଏଠି ଗୋଟେ ଅସ୍ଥିରତା ସୃଷ୍ଟି କରୁଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ସେଠୁ ନିର୍ବୁତ ରୁହନ୍ତୁ। ଚାଷ ବଞ୍ଚିଲେ ଦେଶ ବଞ୍ଚିବ, ହେଲେ ବନ୍ଦର ନଗରୀ ପାରାଦୀପରେ ମିଳିତ ଟ୍ରକ୍ ମାଲିକ ସଂଘ ନିଜସ୍ୱ ସ୍ୱାର୍ଥ ପାଇଁ ଚାଷୀଙ୍କୁ ମଧ୍ୟ ସମସ୍ୟା ଘେରକୁ ଟାଣି ନେଉଛି। ତେବେ ପ୍ରଶ୍ନ ଉଠୁଛି, ଜିଲ୍ଲା ପ୍ରଶାସନ କରୁଛି କ'ଣ? କେବେ ଏହି ବିବାଦରେ ଅବସାନ ଘଟିବ? ଜିଲ୍ଲା ପ୍ରଶାସନ ଏହା ବିରୋଧରେ ନେବ କି କାର୍ଯ୍ୟାନୁଷ୍ଠାନ? ପାରାଦୀପରୁ ବବ୍ରୁଭାନ ରାଉତଙ୍କ ରିପୋର୍ଟ, ଦର୍ଗ ଷ୍ଟଡିଙ୍ଗ।